ଦେଖିବା କଣ କରିବା ଆମ ହିରୋ ଯାହା କହିବେ କଣ କରିବା ଚିକେନ ହବ ଚିକେନ ହବ ତ ବାରଟା କିଏ କିରେ ଆରେ ନଈ ତଳେ ଘର ନାନୀ ପୁରା ଜଳୁଛ ନଈରେ ପାଣି ନାହିଁ ତମ ମା ଭଉଣୀ ନାହାନ୍ତି କଣ ଆରେ ତମେ ମାନେ ସବୁ ଯୁବକ ସବୁ ଗୋଟେ ଗୋଟେ ଯୁବକ ଦେଶର ପିଲାକୁ ନଈ କୂଳେ ଆଟାକ୍ କରୁଛ ମର୍ଦ୍ଦ ପଣିଆ ଦେଖୁଛ ତମ ମର୍ଦ୍ଦ ପଣିଆ ଛାଡି ନଉଛି ଏ ବୁଢା ଆମ ଖାଦ୍ୟ ଆମକୁ ଦେଇଦେ ଏଇ ମତେ ଚିହ୍ନିନୁ ମୋ ନାଁ ରଙ୍ଗନାଥ ଓଝା ଆରେ ଗୋ ବଜାରରେ ମତେ କିଏ ନ ଚିହ୍ନିଛି ଭଲ ଦଶା ଅଛି ତମେ 5 ଜଣ ପଳେଇ ଯାଅ ଆରେ ଗୋଟେ ଝିଅକୁ ତମେ ନଈ କୂଳେ ଆଟାକ୍ କରୁଛ ତମର ମା ଭଉଣୀ ନାହାନ୍ତି ରହିଥା ତମ କଥା ଏନେ ବୁଝୁଛି ଆଉ କଣ ହେଲା ମତେ ଧମକ ରହିଥା ମୁଁ ସଂଗ୍ରାମ ବାବୁକୁ ଫୋନ କରୁଛି ତମକୁ ଆଜି ଥାନା ନଦେଲେ ତମେ ଭାବୁଛ କଣ ଏ ଦେଶରୁ ଆଇନ କାନୁନ ସବୁ ହଟିଗଲା ହ୍ୟାଲୋ ସଂଗ୍ରାମ ବାବୁ ଏ ବୁଢା କାହାକୁ ଫୋନ କରୁଛୁ ସିଏ ଆମର କିଛି କରିପାରିବ ଆରେ ତମେ ମତେ ଧମକ ଦଉଛ ତମେ ଚିହ୍ନିନ ଏ ରଙ୍ଗନାଥକୁ ହୁସିଆର ଆଜି ତମ 5 ଜଣ ନାଁରେ ଏଫଆଇଆର ଦିଆହବ ଆରେ ତମ ଘର ସବୁ କୋଉଠି ବେ ଏଫଆଇଆର ଦିଅ ତମ ଘର କୋଉଠି ଆଜି ମୁଁ ଏଫଆଇଆର ଦେବି ସଂଗ୍ରାମ ବାବୁ କହିସାରିଲେଣି କୋଉ ସଂଗ୍ରାମ ଆମର କିଛି କରିପାରିବନି ସିଏ ଏ ମା ଧୈର୍ଯ୍ୟ ଧ ଏ ରଙ୍ଗ ବାବୁ ଅଛି ରଙ୍ଗନାଥ ମଉସା ଅଛି ତାଙ୍କ ରଙ୍ଗ ମୁଁ ଛଡେଇ ନଉଛି ସଂଗ୍ରାମ ବାବୁ ଇଏ ପିଲେ ମାନୁନାହାନ୍ତି ମୋ କଥା ମତେ ଗୋଟେ ଧମକ ଦେଉଛନ୍ତି ଗୋଟେ କାମ କରନ୍ତୁ ଟିକେ ପୋଲିସ ଷ୍ଟେସନରେ ଟିକେ ଖବର ଦେଲେ ଆରେ ବୁଢା ପୋଲିସ ଫୋନ କଲେ ଆରେ ହେ ଇଏ ରଙ୍ଗନାଥକୁ ଚିହ୍ନି ନାହାନ୍ତି ଆଉ ମୁଁ ରଙ୍ଗନାଥ ଓଝା ଜାଇଲୁ କୁଳ ମା ନିର୍ଭୟରେ ଘରକୁ ଯା ନା ମା ତୁ ମୋର ଝିଅ ଭଳିଆ ଝିଅ ଋଣ କଣ ଆଉ ମୁଁ ନଥିଲେ ତ ଆଜି ତୋ ଜୀବନ ନଷ୍ଟ କରିଦେଇଥାନ୍ତେ ହେଇଠି ମା ନଈ କୂଳକୁ ଏକୁଟିଆ ଆସିବୁନି ହେଲା ଯା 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 ଯା